ରଜ ଦୋଳି ରଜ ପାନ ପୋଡ଼ ପିଠା ଆଉ ତା ସାଙ୍ଗକୁ ଯଦି ମଟନ୍ ନ ହବ ରଜଟା ଟିକେ ପାଣିଚିଆ ହେଇଯିବ। ଆଜି ରବିବାରଟାରେ ଆମ ରଜକୁ ଟିକେ ମଉଜ କରିବାକୁ ମୁଁ ଦାଢ଼ ମାର୍କେଟରୁ ନେଇକି ଆସିଲି ମଟନ୍ କିଲେ। ଭଲ ଭାବରେ ସଫା କରିଦେଇକି ଲୁଣ ହଳଦୀ ଗୋଳେଇକି ସାଇଡ଼ରେ ରଖିଦେଲି। ତାପରେ ତେଲକୁ ଗରମ କରିକି ଆଳୁକୁ ଦୁଇ ଫାଳ କରିକି ଭାଜିଲି। ପ୍ରେସର କୁକର ଗରମ କରିକି ସୋରିଷ ତେଲ ଦେଇକି ସେଥିରେ ଚାମଚଟେ ଚିନି ପକାଇଲି। ଚିନି ଟିକେ ନାଲି ପଡ଼ିଗଲା ପରେ ପିଆଜ ପକାଇଲି। ପିଆଜ ଟିକେ ନାଲି ପଡ଼ିଗଲା ପରେ ସେଥିରେ ମୋର ଅଦା ରସୁଣ ବଟା ମସଲାକୁ ପକାଇଲି। ତାପରେ ଟିକେ ପାଣି ଦେଇକି ତାକୁ ଭଲ ଭାବରେ କଷିଦେଲି। ଏବେ ସ୍ୱାଦ ଅନୁଯାୟୀ ଲୁଣ ହଳଦୀ କାଶ୍ମୀରୀ ଲଙ୍କାଗୁଣ୍ଡ ମଟନ ମସଲା ଗରମ ମସଲା ଆଉ କଟା ଟମାଟୋ ଦେଇକି ଭଲ ଭାବରେ କଷିଦେଲି। ତାପରେ ମୋ ମଟନକୁ ମୁଁ ସେଥିରେ ପକେଇଦେଲି। ଆଳୁକୁ ସେଥିରେ ଦେଇକି ପାଣି ଦେଇକି ଭଲ ଭାବରେ ଘଣ୍ଟା ଘଣ୍ଟି କରିକି ଭଲ ଭାବରେ କଷିଦେଲି। ତାପରେ ପ୍ରେସର କୁକର ଦେଇଦେଲି ସିଟି। 3-4ଟି ସିଟି ପରେ ଆଗରୁ ରଖିଥିବା ଚର୍ବି ଆଉ ଚର୍ବଦାକୁ ଦେଇକି ଆଉ ଗୋଟିଏ ଥର ସିଟି ଦେଇ ତାପରେ ଧନିଆ ପତ୍ର ଦେଇକି ବାଢ଼ିଦେଲି ମଟନ। ତା ସାଙ୍ଗକୁ ଗରମ ଭାତ। ଏବେ ଲାଗିଲା ରଜର ମଜା।